ନମସ୍କାର ସାଙ୍ଗମାନେ, ମୁଁ ସୁମିତ୍ରା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ସ୍ମାଇଲି ଲକିକୁ। ଆସନ୍ତୁ ଆଜି ଶୁଣିବା ମା ବିଷୟରେ ଦୁଇ ପଦ। ମା ବିଷୟରେ ଯେତେ ଲେଖିଲେ କି ଯେତେ କହିଲେ ବି ସରିବନି, ତଥାପି ତା ମା ବିଷୟରେ ଦୁଇ ପଦ ଶୁଣନ୍ତୁ। ମା ମୋ ମା, ତୋ ସାଥେ ମୋର ହୁଏ ସକାଳ, ତୋ ସାଥେ ସରେ ଦିନ ମୋହର। ଯେତେବେଳେ ତୁ ମୋ ପାଖରେ ଥାଉ, ଡର ଲାଗେ ନାହିଁ କାହାକୁ ଆଉ। ଛାଇ ପରି ମୋର ପାଖରେ ରହୁ, ଦୁଃଖ ସବୁ ମୋର ନେଇ ତୁ ଯାଉ। ଅଝଟ ହେଲେ ଗାଳି ତୁ ଦଉ, ତାପରେ ମୋତେ ମନେଇ ନଉ। ଯେବେଠୁ ମା ମୋ ହେତୁ ପାଇଛି, ବସିବାର ତତେ କେବେ ଦେଖିନି। ସମସ୍ତେ ଉଠିବା ପୂର୍ବରୁ ଉଠୁ, ସମସ୍ତେ ଶୋଇବା ପରେ ତୁ ଶୋଉ। ସମସ୍ତଙ୍କ ତୁ ଯତ୍ନ ନଉ, ନିଜ ଦେହ କଥା ଭୁଲି ତୁ ଯାଉ। ମା ମୋ ମା। କହିଥିଲୁ ଦିନେ ତୁ ମୋତେ ମା, ବୁଝିପାରୁନୁ ତୁ ମା'ର ସ୍ନେହ। ଯେବେ ହେବୁ ତୁ ନିଜେ ଗୋଟେ ମା, ସେତେଳ ବୁଝିବୁ ମା'ର ସ୍ନେହ। ମା ହେଲା ପରେ ସବୁ ବୁଝିଲି, ଜାଣିପାରିଲି ମୁଁ ମା'ର ସ୍ନେହ। ଯେତେବେଳେ ମା ପାଖରେ ଥିଲୁ, ବୁଝିପାରିଲିନି ତୋରି ମୂଲ। ତୋଠାରୁ ଯେବେଠୁ ଦୂରେଇ ଗଲି, ମା ତୋର ମୂଲ ବୁଝିପାରିଲି। କହିବି ମା ଲୋ ତତେ, ମନେ ପଡ଼ୁଛୁ ଏବେ ତୁ ମତେ। ତୋ ହାତ ମୋ ମଥାରେ ଦେଇ, ମା ମତେ ତୁ ଦେ ଶୁଆଇ। ମା ଲୋ ମା, ତୋଠାରୁ କିଏ ନାଇଁ ସୁନ୍ଦର, ତୋଠାରୁ କିଏ ନାଇଁ ସରଳ, ମୋ ମା ମୋ ପାଇଁ ଠାକୁର। ଯଦି ଆପଣମାନଙ୍କୁ ମୋର ଏଇ ଛୋଟ ଲେଖାଟି ଭଲ ଲାଗେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ। ଆଉ କମେଣ୍ଟରେ କୁହନ୍ତୁ ମା ବିଷୟରେ ଲେଖିଥିବା ଏଇ ଛୋଟ କବିତାଟି କେମିତି ଲାଗୁଛି। ଆଉ ଚାଲନ୍ତୁ ଏବେ ବର୍ତ୍ତମାନ ମୋ ଝିଅ ମୁହଁରୁ ଶୁଣିବା ସେ ତା ମା ବିଷୟରେ କ'ଣ କହୁଛି। ଯଦି ଆପଣମାନଙ୍କୁ ତା କଥା ଭଲ ଲାଗୁଛି, ତାହେଲେ ପ୍ଲିଜ୍ କମେଣ୍ଟ କରିବେ। ହ୍ୟାଲୋ ମା, ମୋ ସାଥେ ମୋର ହୁଏ ସକାଳ, ତୋ ସାଥେ ସରେ ଦିନ ମୋର। ତୁ ଯେତେବେଳେ ଆକାଶ ଯାଉ, ଡର ଲାଗେ ନାହିଁ ଆଉ। ଛାଇ ପରି ମୋର ପାଖରେ ରହୁ, ଦୁଃଖ ସବୁ ମୋର ନେଇ ଚୁରାଉ। ଅଟତ କଲେ ଗାଲି ତୁ ଯାଉ, ତାପରେ ମତେ ମନେ ନଉ। ମା ଲୋ ମା, ତୋଠାରୁ କିଏ ନାଇଁ ସୁନ୍ଦର, ତୋଠାରୁ କିଏ ନାଇଁ ଚାର। ମୁଁ ମୋର। ମୁଁ ମୋର ଏଇ ଛୋଟିଆ କଥାଟି ମୋ ମା ପାଇଁ ଲେଖିଛି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।